ପ୍ରେମ ଏକ ଅକୁହା ବେଦନା ଭାଗ 3। ସୌମ୍ୟ ଶେଖରଙ୍କ କଥା ଶୁଣି ଦ୍ୱନ୍ଦ୍ୱରେ ଥାଏ। ଶେଖର ପୁଣି କହିଲେ, ନିଅ ଏ ଚାହା କପ୍ଟା ପିଇ ଦିଅ, ଆଉ ଏତେ ଚିନ୍ତା କରନି। ଆମେ ଜାଣିଛୁ ତମେ କାଲି ଥକି ଯାଇଥିବ, ତେଣୁ ଆମେମାନେ ମୁଁ ଆଉ ସୋନାଲି ସବୁ କାମ ସାରି ଦେଇଛୁ। ଏବେ ତମ କାମ ହେଲା ଏ ଗରମ ଗରମ ଚାହା କପ୍କୁ ଏନ୍ଜୟ କର, ତାପରେ ଫ୍ରେଶ୍ ହେଇକି ଠାକୁର ପୂଜା ସାରିଦିଅ। ମୁଁ ତା ଭିତରେ ସୋନାଲିକୁ ସ୍କୁଲରେ ଛାଡ଼ି ମାର୍କେଟରୁ କ'ଣ ଆସିବା କଥା ନେଇକି ଆସୁଛି, ତାପରେ ଆମେ ମିଶିକରି ଜଳଖିଆ ଖାଇବା। ସୌମ୍ୟ କିଛି କହିବା ଆଗରୁ ହିଁ ବାପ ଝିଅ ବାହାରି ଗଲେ। ସୌମ୍ୟ ଏବେ ଘରେ ଏକୁଟିଆ। ଭାବିବା ପାଇଁ ତା ପାଖରେ ବହୁତ ସମୟ, କିନ୍ତୁ ସେ ଭାବିବାକୁ ଚାହୁଁନଥିଲା। ସେ ଯେତେ ଚେଷ୍ଟା କରୁଛି, କିନ୍ତୁ ଭାବନା ସବୁ ତାକୁ ଅକ୍ତିଆର କରି ନେଉଛନ୍ତି। ନା, ମୁଁ ଆଉ କିଛି ଭାବିବିନି, ଏସବୁ ମୋତେ ଅଣାୟତ୍ତ କରି ନେଉଛନ୍ତି। ସତରେ ଶେଖର ଭଳି ସ୍ୱାମୀ ପାଇବା ଭାଗ୍ୟରେ ଥିଲେ ମିଳେ। ଏତେ ଭଲ ପାଇବା। ସବୁଠୁ ଖାସ୍ କଥା ହେଲା ଯେ ମୁଁ କିଛି କହିବା ପୂର୍ବରୁ ସେ ମୋର କ'ଣ ଦରକାର ବୁଝିପାରନ୍ତି। ଉତ୍ତମ ଭାବେ ବୁଝିପାରୁଥିବା ଜୀବନସାଥୀଟିଏ ଥିଲେ ଆଉ କ'ଣ ଦରକାର। ଘଣ୍ଟାକୁ ଚାହିଁଲା ସୌମ୍ୟା। ଶେଖରଙ୍କ ପାଇଁ ମୋତେ କାଲିର କଥା ଭୁଲିବାକୁ ପଡ଼ିବ କହିକି ଉଠିଲା। ଶେଖର ମାର୍କେଟରୁ ଫେରି ଆସିଯାଇଥିଲେ। ଟେବୁଲ ଉପରେ ବସିଥିଲେ। ଆରେ ଶ୍ରୀମତୀ, ଜଲ୍ଦି ଆସ, ଭୋକ କଲାଣି, ଆଉ ମୁଁ ରହିପାରିବିନି। ହଁ ହଁ ଯାଉଛି, ନିଜ ମନକୁ ବୁଝେଇ ସାରିଥିଲା ସୌମ୍ୟା। ଆଉ କଦାପି ନୁହଁ। ଚୌକିରେ ବସିପଡ଼ି, ମୋତେ ବି ଜୋରେ ଭୋକ, ଚାଲ ଆଗ ଖାଇବା, ତାପରେ ଯାଇ ଯୋଉ କଥା। ସେ ନିଜକୁ ସହଜ ଦେଖାଉଥିଲା ଶେଖରଙ୍କ ଆଗରେ। ଶେଖର ଭାବୁଥାନ୍ତି ସୌମ୍ୟାକୁ ପଚାରିବେ କାଲି ବିଷୟରେ। ସୌମ୍ୟା କହିଲା, କ'ଣ ହେଲା? ଖାଅ, ଏବେ ତ କହୁଥିଲ ଭୋକ ଲାଗୁଛି ବୋଲି। ଶେଖର ପଚାରିବେ ନ ପଚାରିବେ ଭାବି ପୁଣି ପଚାରିଲେ, କାଲି କ'ଣ ହେଇଥିଲା ତମର ଶ୍ରୀମତୀ? ଶେଖରଙ୍କ ପ୍ରଶ୍ନରେ ପୁରୁଣା ଘା ଯେମିତି ତାଜା ହେଇଯାଇଛି ସୌମ୍ୟା ଅନୁଭବ କଲା। କିଛି ଉତ୍ତର ନ ଦେଲେ ଶେଖର ଛାଡ଼ିବେନି। ଆଉ ଏମିତି ନ ହଉ ମୁଁ ମିଛ କହିକି ଧରା ପଡ଼ିଯାଏ। ତେଣୁ ନିଜକୁ ସହଜ କରି କହିଲା, ବହୁତ ଥକି ଯାଇଥିଲି, ଆଉ ଏତେ ଦିନ ପରେ ସାଙ୍ଗ ସହ ଦେଖା କରି ଭାବୁକ ହେଇଯାଇଥିଲି। ମନଟା ଜମା ଭଲ ଲାଗୁନଥିଲା। ଶେଖର ଆଉ କିଛି ନ ପଚାରି କହିଲେ, ହଉ ଠିକ୍ ଅଛି, ତମେ ଖାଇନିଅ, ମୁଁ ଅଫିସ ଚାଲିଲି। ଶେଖର ଅଫିସ ଗଲା ପରେ ସୌମ୍ୟାର ଏକଲାପଣ ତାର ସମଗ୍ର ଶରୀର ଓ ମସ୍ତିଷ୍କରେ କବଳିତ କରିବାକୁ ଲାଗିଲା। ଇଆଡ଼ୁ ସିଆଡ଼ୁ ଭାବନା ତା ଉପସ୍ଥିତି ଜାହିର କରିବାକୁ ଲାଗିଲେ। ପୁଣି ଥରେ ସେ ଭାବନାରେ ବୁଡ଼ିବାକୁ ଲାଗିଲା। କିନ୍ତୁ ଏଥର ଆଉ ପଛ କଥା ନୁହଁ, ଶେଖର କଥା ଭାବିବାକୁ ଲାଗିଲା। ନୂଆ ବାହା ହେଇ ଆସିଥାଏ, କାହା ସହ ନା କଥା ହେବାକୁ ଇଚ୍ଛା ଥାଏ ନା ମିଶିବାକୁ। ସତରେ ଅଣନିଶ୍ୱାସୀ ଲାଗୁଥାଏ ମୋତେ। କିନ୍ତୁ ଶେଖର ଯୋଗୁଁ ହିଁ ତ ସେ ସମ୍ପର୍କର ମୂଲ୍ୟ ବୁଝିପାରିଥିଲା। କେତେ ସହଜରେ, କେତେ ସରଳ ଭାବେ ସେ ଜୀବନର ମହତ୍ତ୍ୱକୁ ବୁଝିଛନ୍ତି। ତାଙ୍କରି ଆଦର୍ଶରେ ତ ମୁଁ ଅନୁପ୍ରାଣିତ। ତାହେଲେ ଅସୁବିଧା କେଉଁଠି? ମୁଁ କାହିଁକି ନିଜକୁ ମୁକୁଳେଇ ପାରୁନି? ତାହେଲେ ଆଜି ବି କ'ଣ କୋଉ ହୃଦୟରେ, କୋଉ କୋଣରେ ମୁଁ ନା ନା ହେଇପାରିବନି। ସୌମ୍ୟା ଚିତ୍କାର କରି ଉଠିଲା। ଶେଖରଙ୍କ ଅଫିସରେ ତାଙ୍କ ମନ ଲାଗୁନଥାଏ। ମନଟା ଭଲ ଲାଗୁନି। ସୌମ୍ୟା ମୋତେ ମିଛ କାହିଁକି କହିଲା? ସେ ମୋତେ କିଛି ଲୁଚଉଛି ନା ଆଉ କ'ଣ? ନୀରବରେ ବସି କିଛି ସମୟ ଭାବିଲା ପରେ ଉଠି ଠିଆ ହେଲା। ନା, ମୋତେ ହିଁ କିଛି କରିବାକୁ ପଡ଼ିବ। ସୌମ୍ୟା ଏକା ଘରେ, ତେଣୁ ବହୁତ ବେଳୁ କାନ୍ଦିବା ଯୋଗୁଁ ଆଖି ଦୁଇଟି ଥକି ଯାଇଛନ୍ତି। ଆଉ ଲୁହର ଧାର ନାହିଁ କି ମନରେ କୋହ ନାହିଁ। ସେମାନେ ବି ଯେମିତି ବୁଝି ଯାଇଛନ୍ତି ଏସବୁର ଏବେ ଆବଶ୍ୟକ ନାହିଁ ବୋଲି। ସୌମ୍ୟା ବି ତା ଅକୁହା ବେଦନାକୁ ଲୁହ ଆକାରରେ ଝରାଇ ଦେଇ ଅଶାନ୍ତ ମନକୁ ଶାନ୍ତ କରିଦେଇଛି। ମୁହଁରେ ପାଣି ଛାଟି ଦେଇ ଦର୍ପଣରେ ନିଜ ମୁହଁକୁ ଅନେଇଲା। କିଛି ପ୍ରତିକ୍ରିୟା ଦେବା ଆଗରୁ ଡୋର ବେଲ୍ ବାଜି ଉଠିଲା। ଏ ସମୟରେ କିଏ ଭାବି ଭାବି ଯାଇ ସୌମ୍ୟା ଡୋର ପାଖେ ଠିଆ ହେଇ କ'ଣ କରିବ ଚିନ୍ତା କରୁଥାଏ। ପୁଣି ଥରେ ବେଲ୍ ଶୁଣି ଚମକି ଉଠିଲା। କିଏ ବୋଲି ଭାବି ଡୋର ଖୋଲି, ତମେ ଏ ସମୟରେ? ଆଗକୁ ଆସୁଛି ପ୍ରେମ ଏକ ଅକୁହା ବେଦନା ଭାଗ 4। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।